ଭିତରେ କ'ଣ ଅଛି? ହୁଏତ ଏକଥା ଆପଣଙ୍କୁ ପଚାରିଲେ ଆପଣ କହିପାରିବେ ସମୁଦ୍ର ରତ୍ନାକର, ତା ଭିତରେ ରତ୍ନ ଅଛି। ଆଜ୍ଞା, ଏହା ଆମ ପୌରାଣିକ ବିଚାର, କିନ୍ତୁ ଥରେ ଚିନ୍ତା କଲେ ଯଦି ବିଜ୍ଞାନ ବା ବୈଜ୍ଞାନିକ ବିଚାରଧାରା ଆଧାରରେ କେହି ସମୁଦ୍ର ତଳେ ପ୍ରବେଶ କରେ ଆଉ ସନ୍ଧାନ ଆରମ୍ଭ କରେ, ତେବେ କ'ଣ ହେବ? ଆପଣଙ୍କ ଏହି ବିଚାର ଏବେ ସତ୍ୟସତ୍ୟରେ ରୂପାନ୍ତରିତ ହେବାକୁ ଯାଉଛି। ମିଶନ ମହାକାଶଯାନ ପରେ ଏବେ ଆସୁଛି ମିଶନ ସମୁଦ୍ରଯାନ। ସମୁଦ୍ର ଭିତରେ କ'ଣ ଅଛି ଜାଣିବା ପାଇଁ ଏବେ ସବୁ ଦେଶ ଅନୁସନ୍ଧାନରେ ଲାଗି ପଡ଼ିଥିବା ବେଳେ ଭାରତ ବି ସମୁଦ୍ରଯାନ ପ୍ରସ୍ତୁତ କରିବାକୁ ପ୍ରୟାସ କରୁଛି। ଆମେରିକା ଆଉ ଚାଇନା ପରେ ଏବେ ଭାରତ ବି ଏହି ମିଶନରେ ଭାଗ ନେବା ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରୁଛି। କେନ୍ଦ୍ରମନ୍ତ୍ରୀ କିରେନ୍ ରିଜିଜୁ ରାଜ୍ୟସଭାରେ ଏହି ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି ଭାରତ ଖୁବ୍ ଶୀଘ୍ର ପ୍ରଥମ ମାନବ ମିଶନ ସାମୁଦ୍ରାୟନ ଅନ୍ତର୍ଗତ ଗଭୀର ସମୁଦ୍ରକୁ ଏକ ମାନବ ବୁଡ଼ାଜାହାଜ ଅର୍ଥାତ୍ ମଣିଷ ଧାରଣ କରିଥିବା ବୁଡ଼ାଜାହାଜ ପଠାଇବାକୁ ଯାଉଛି। ଏହି ବୁଡ଼ାଜାହାଜର ନାମ ମତ୍ସ୍ୟ 6000 ରଖାଯାଇଛି, ଯାହା ତିନି ଜଣଙ୍କୁ ସମୁଦ୍ରର 6000 ମିଟର ଗଭୀରତାକୁ ନେଇଯିବ। ମାର୍ଚ୍ଚ 2024 ସୁଦ୍ଧା ଏହି ବୁଡ଼ାଜାହାଜର ପ୍ରଥମ ପର୍ଯ୍ୟାୟର ପରୀକ୍ଷା ଶେଷ ହେବ। ମିଶନ ମହାକାଶରେ ତ ଭାରତ ସଫଳତାର ଶିଢ଼ି ଚଢ଼ିଯାଇଛି, ତେବେ ଆଶା ଏବଂ ବିଶ୍ୱାସ ଯେ ମିଶନ ସମୁଦ୍ରରେ ମଧ୍ୟ ଭାରତ ଇତିହାସ ସୃଷ୍ଟି କରିବ। ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ସ୍ୱାସ୍ଥ୍ୟ ସବୁଠୁ ବଡ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30 ରେ କେବଳ ଅର୍ଗସ ନ୍ୟୁଜ।